ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗଣିତରେ ନମ୍ବର ସଂଖ୍ୟା ରେଖାକୁ ନେଇ କିପରି ଗଣିତ ସମାଧାନ କରିବା, ସହଜ ସରଳ ଉପାୟରେ ଜାଣିବା। ପ୍ରଶ୍ନ ଅଛି, 200ର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ବର୍ତ୍ତମାନ ଆମେ ପ୍ରଥମେ ସଲ୍ଭ କରିବାକୁ ଯାଇ ସଂଖ୍ୟା ରେଖା ଟାଣିବା। ସଂଖ୍ୟାଟିର 200ର ନିକଟବର୍ତ୍ତୀ, ଅର୍ଥାତ୍ ମାଇନସ୍ରେ ଚାରିଟା ସଂଖ୍ୟା, 199, 98, 198, 197, 196। ସେହିପରି ପ୍ଲସ୍ରେ 201, 202, 203, 204। ଏପରି ଏପଟେ ଚାରିଟା, ସେପଟେ ଚାରିଟା ସଂଖ୍ୟା, ଆଠଟି ସଂଖ୍ୟାର ଯୋଗଫଳ, ଅର୍ଥାତ୍ 200କୁ ବାଦ ଦେଇ ଏଇ ଚାରୋଟି ସଂଖ୍ୟା ଓ ଏଇ ଚାରୋଟି ସଂଖ୍ୟାର ଯୋଗଫଳ କେତେ, ପ୍ରଶ୍ନ ଅନୁସାରେ ପଚରାଯାଇଛି। ଏଠାରେ ଆମକୁ ଫର୍ମୁଲାକୁ ନେଇ ମୂଳ ସଂଖ୍ୟା ହେଉଛି 200, ଅର୍ଥାତ୍ ମଧ୍ୟ ସଂଖ୍ୟା ହେଲା 200 ଇଣ୍ଟୁ କେତେ ଗୋଟେ ସଂଖ୍ୟାର ଯୋଗଫଳ। ଅର୍ଥାତ୍ ଏଠି ପ୍ରଶ୍ନ ଅଛି ଆଠଟି ସଂଖ୍ୟାର ଯୋଗଫଳ, ତେଣୁକରି 200 ଇଣ୍ଟୁ 8 is equal 1600। ଅର୍ଥାତ୍ ଏଠାରେ 196 plus 197 plus 198 plus 199 plus 201 plus 202 plus 203 204 is equal to 1600। 200କୁ ବାଦ ଦେଇ, ଅର୍ଥାତ୍ ଯେହେତୁ ଏଠାରେ ପ୍ରଶ୍ନ ଅଛି 200ର ନିକଟବର୍ତ୍ତୀ ଆଠଟି ସଂଖ୍ୟା, 200 ଏଠାରେ ପ୍ରଶ୍ନ ନାହିଁ, 200କୁ ମିଶାଇବା ନାହିଁ। ଯଦି ଏହା ସହିତ ମିଶାଇବାକୁ ଥିବ, ଅର୍ଥାତ୍ 200ର ଆଠଟି, 200ର ନିକଟବର୍ତ୍ତୀ ଆଠଟି ସଂଖ୍ୟା ଥିବାରୁ ନିକଟବର୍ତ୍ତୀ 200କୁ ବାଦ ଦେଲେ ଏଠାରେ ନିକଟବର୍ତ୍ତୀ ଏପଟ ଚାରିଟା, ସେପଟ ଚାରିଟା, ଏଇ ଆଠଟି ସଂଖ୍ୟା ମୋଟ 1600 ଆନ୍ସର୍ ହେଲା। ଅର୍ଥାତ୍ 200ର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ 1600 ଅଟେ। ଧନ୍ୟବାଦ।